जय जगन्नाथ बाणा पराजय शीर्षक बादी पालार द्वितीय पर्यायर प्रथम भाग को मु आपण मानको स्वागत करुचि। आज से बाणा पराजय तार जो द्वितीय भाग रे आम बर्तमान आसी पहुँचे बाणा पराजय रो जो ऐतिहासिक पृष्ठभूमि आम जब देखा जावा यहाँ खाली पुराण नुहे। मु प्रथम कही आसाम अंचल जो भारत पूर्वांचल से मु बहुबार गस्त करी मोर कार्यकाल भितर से जो जनजाति से अच्छा वर्तमान सुधा जो मानक आम देखुचे एवं भी सुधा भारत पूर्वांचल से सहित आर्य मानकर विवाह संपर्क स्थापित होता भगवान श्रीकृष्ण आर्य जातिर अनिरुद्ध आर्य जातिर किंतु से भाई नरकासुर माँ कामाक्षी जो मंदिर हो नरकासुर से नरकासुर राजधानी थी से आसाम ता सहित भगवान श्रीकृष्ण युद्ध हो सहित शिवंकर युद्ध हो सहित शिवंकर युद्ध हो तेणु उषा अनिरुद्ध एमाने उषा होउचंती जनजातिर झिय अनिरुद्ध होउचंती वर्तमान आमर आर्य एक पुरुष से जो बाटे हो अनिरुद्धंकर उषांक भितर जो प्रणय थिला ताकु आमे वर्तमान देखिबा। वर्तमान याकु परिवेषण करुचंती गायक दत्तकृष्ण पंडा तेणु दत्तकृष्ण पंडा तांकर गायन आरंभ कर ओ भाई जय जगन्नाथ स्वामी की नीरद दुगर जी मरुछु ये केते नीरद रे रे जी नाहु तो आओ बंधु ललित ललित भव भी बबू किंचित नीरद रे गर जे मारो तो केते नीरद रे गर जे मारो तो केते पूज्यपाद मोर दर्शक मंडली आज्ञा मोर सान भाई लक्ष्मण बाबू हाँ प्रश्न उत्तर देले हाँ देले बा तर तर ही गले मु कही आसली कौन मो जे कौन केमी से आग को जिबे आउ आनिबे ए विषय रे कहिबे तर तर होबार किछि नथिला नथिला व्यस्त होई गले आउ तबे जाउ आज श्रद्धेय लक्ष्मीधर बाबू मते पचारि छंदी अच्छा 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 जड़े युवक जड़े पुरुष गोटे राज्य जय करी पारे नारी रो हृदय जय करीबा बड़ कठोर नारी दुर्जया अच्छा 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 यही विषय रे आज्ञा प्रश्न आगतित करी छंदी आपण मान को सम्मुख रे हां से विषय आपण दे कहि दउ ना दी तबे जाऊ बाबू सारे बई होउची माल अभिकि अग्नि मित्र काव्य काव्य हां लेखक होउचम दी आज्ञा कविवर कालिदास कालिदास वाह बढ़िया बढ़िया कालिदास आज्ञा कहि दे जाय छंदी सर कोन कहिले नारी दुर्जया नारी हृदय को जय करिबा नारी की बसीभूत करिबार मार्ग हाँ मार्गटा टे कहले सामो भेद थो दानम जम नत्यु पेक्ष्य रसांत भंगाय प्रतिकृजात स्वरूपाया निधिक्रवा हौ धन रे सारे ये अज्ञ ये अवचेतन कहुना बाबू मान को ये संस्कृति रक्षा करिबा पाई संग्राम करथिले अच्छा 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 जे बलिष्ठ पुओ मान समान को मध्यरु अन्यतम होचंदी कविवर कालिदास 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 कोन कहले से कहले साम साम कोन मो जे नारी प्रति आपनकर आसक्ति आसिला ताको प्रथमे मीठा कथा कहिबे अच्छा अच्छा मीठा कथा कहियो ठीक ठीक एक एक गला वचन मधुर देलंग तेन दी तमी दंग जगत मीठा कथा कहिबा लोक समस्त को मन को किनि पारे किनि पारे ठीक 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 आज आज्ञा पहुंची जाई जंदी आसी आपन मानकर प्रद्युनंगर पु अनिरुद्ध अच्छा अच्छा अच्छा
ଶୟନ ବିଛଣା ସହିତ ଘେନି ଆସିଛନ୍ତି। ହଁ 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 ବିଚାର କରୁଛନ୍ତି ଆଜି ଆପଣ ମାନଙ୍କର ସୌନ୍ଦର୍ଯ୍ୟର ପୂଜାରୀ ଉଷା ସୁନ୍ଦରୀ ରାଧାନାଥ ରାଧାନାଥ ବୋଲେ ବିଧାତା ସୌନ୍ଦର୍ଯ୍ୟ ସୃଷ୍ଟିରେ ସାର ଏ ରାଜ ନନ୍ଦାର କୁମାର ରାଜ କୁମାର ହୋଇ ନଥିବେ କେତେ ରସବତି ହୃଦ କଙ୍କୋ ଜାତି କେତେ ଭୁବନେ ହେଉନଙ୍କ ଯିବାକୁ ଏହି କରୁଣ ଧନରେ ଆଜି ଉଭୟଙ୍କର ଆଜ୍ଞା ସମ୍ପର୍କ ବେଳକୁ ବେଳ ଆଗେଇ ଚାଲିଛି। ଜଣେ ଯୁବକ ଆଉ ଜଣେ ଯୁବତୀ ଯୁବତୀ ହଁ ଭାଇ ଆଜି ମୋର କହିଲେ କଣ କହିଲେ ଗୀତ ଗୋବିନ୍ଦର ଗୋଟିଏ ପଦ ଗାଇଲେ କଣ ଗାଇଲେ ବା ଯଦିଓ ଭାଇ ମୋର ସଦାର ସହିତ ହଁ ଭକ୍ତି ଲେଖନକୁ ଆଣି ଉପସ୍ଥାପିତ କଲ କଲ ହଁ ତାହା କେତେ ଯୁଗର ଗ୍ରହଣ ହେଲା ତାକୁ ଟିକେ ବିଚାର କରିବେ ଏଠି ସେ ସମୟ ନୁହଁ ଜଣେ ଉନ୍ମାଦିନୀ ଉଷା ଉଷା ଉନ୍ମାଦିନୀ ହଁ ଆପଣ କବି ସମ୍ରାଟ ଭଞ୍ଜଙ୍କର ଗୋଟିଏ ପଦ ଶୁଣନ୍ତୁ ସାର ଆପଣ ଟିକେ ଗାଉନାହାନ୍ତି ଗୋଟେ ଭଲ ଭଲଟେ ଗାଉନାହାନ୍ତି ସମ୍ରାଟ ଭଞ୍ଜଙ୍କର ଗୋଟିଏ ଚୌପଦୀ ଗାଉଛି ଆଜ୍ଞା ଗୋଟିଏ ଓଡ଼ିଶୀ ଗାଉଛି ଯଦି ସାନ ଭାଇ କାଇଦା ପାଇନାହାନ୍ତି ବଡ଼ ଭାଇ ବତେଇ ଦିଅନ୍ତୁ ନା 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 ସେ କଥା ନୁହେଁ ବରିଷ୍ଠ ଗାୟକ ହଁ କଶ୍ୟ ଦୋଷ ନଜାତ ନଜାତ ଠିକ ଅଛି ଭଗବାନ କହିଲେ ନିର୍ଦ୍ଦୋଷ ବ୍ୟକ୍ତି କେହି ସଂସାରରେ ଜନ୍ମ ହେଇ ନାହିଁ ଆଚ୍ଛା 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 ଗୋଟିଏ ପଦ ଆମେ ଦେଖିବା ଆପଣ ଟିକେ ମାନଭଞ୍ଜନ କେମିତି କରନ୍ତି ଘରେ ଦେଖିବା ବୁଝେଇ ଦେଲେ ଆଜି ହଁ ଘରେ ନିୟମ ପଞ୍ଚ ବଞ୍ଚନାରେ ଦାସ ମଞ୍ଚାରେ ଆଜି ଆପଣ ମାନଙ୍କର ଅନିରୁଦ୍ଧଙ୍କ କୋଳକୁ ଢଳି ପଡ଼ିଛନ୍ତି ପରମା ସୁନ୍ଦରୀ ଉଷା ପଦେ ଗାଇଲନି ନା ଭଲ ଲାଗୁଛି ବା ଆପଣ ନା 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 ସମୟ ସ୍ୱଳ୍ପରେ ତଥାପି ଭଲ ଲାଗୁଛି ଏ ସଞ୍ଚିତ ହଁ ସାର୍ କହିଲେନି ଆଉ ପଦେ ଗାଇବେ ଭଲ ଲାଗୁଛି ବା ସଞ୍ଚିତ ଧନରେ ନିରତେ ଲାଞ୍ଚିତ ହୃଦୟରେ ପ୍ରବେଶ କରିବାର ଜ୍ଞାନ ନଥିଲେ ନାରୀର ମନକୁ ଆୟତ କରିପାରିବେନି କେଉଁ କାରଣ ନେଇ ମୋର ବିବାହିତ ସ୍ତ୍ରୀ ସହାସିତ ବଦନ ହଉନାହିଁ ଅନ୍ତର ଖୋଲି ମତେ ଦୁଇ ପଦ କଥା କହୁନାହିଁ ଘରେ କହିବୁ ଆଜ୍ଞା ଭେଦ ଭେଦ ଶରୀରରେ ଲୁଚେଇ ରଖିଥିବା ସମସ୍ତ ଚିନ୍ତାକୁ ଯିଏ ଅନୁମୋଚନ କରିଦେଇପାରେ ସେ ନାରୀର ହୃଦୟକୁ ଜୟ କରିବେଦର ପ୍ରିୟ ହଉଛନ୍ତି ନାରୀମାନେ ନାରୀମାନେ ହଁ ଯାହା ଆଣିବୁ ଆଉ ତାକୁ ଦୁଇ ଭାଗେ କରିବୁନି ସବୁ ଦେଇଦେବୁ ସବୁ ଦେଇଦେବୁ ତୁ ଲୁଚେଇ ରଖିବୁନି ଜମା ସବୁ ଦେଇଦେବୁ ଆଜ୍ଞା ନତ୍ୟୁ ନତ୍ୟୁ ନତୁ କଣ
सुना दबा द्वारा धन दबा द्वारा जदि आज्ञा नारी हृदय टली न पड़े नारी जदि आपणकर द्रवीभूत हो न जाए जानबु लाज रहा गोटे पद हे तो आपवा ये दिन ये हीन ये अज्ञ ये अकुंचन अर्पण करेद तो दान उपेक्ष रसांतरम उपेक्ष मान बलपूर्वक कोल को आणव जे नारी हृदय लज्जा पर्यटन छाड़ी लज्जा जाइनी बलपूर्वक कोल को आणवि दुई मत दुईविद भाव परिप्रकाश हबार जना पड़े रसांतरम अनिरुद्ध राति आज्ञा ये कथा लुचि रही अंग संग लाभ करणासुर कन्यार अन्यार लक्षण परिलक्षित चतुरी सखी माने राजा बाणासुर को जनवाई पछेले ना ना ना, ना। जेतबेले जनईदेले भयंकर शब्द कर बाणासुर आसी पहुंचे ये भी कम छुआ नुए रे नाई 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 ये तो नाग छुआ ना सिंह छुआ ना अच्छा अच्छा ये डरलानी वीर मरी थरे हुई अमर वीर मरी थरे हुई अमर जीव पछे भीरु मरे सतबार जीव पछे भीरु मरे सतबार पछ हुंचा नाई वीर र जात के पछ हुंचा नाई वीर र जात के अमर इके बे पराण आतके अमर इके बे पराण भयंकर लबे आरंभ होई गला भयंकर बाणासुर भुज परिक्रमा द्वारा आपण मान कृष्णर नाती प्रद्युन पु अनिरुद्ध को बांधि पक बांधि पक निर्देश किए अच्छे शमशान चंडी पाखे आगे बलि दि शमशान चंडी पाखे आर रक्तदान बंदा होकर रही अनिरुद्ध सेपटे आज्ञा समय व्यती जाऊँगा द्वारकापुर हालोहली द्वारकार चिंता जल रे बुड़ी जादुवंशर आभाल वृद्ध बनिता अरे जो सुदर्शन चक्र परिक्रमा करुच्चर पवित्र द्वारका भूमि की से ध्यान कृष्ण बड़ नाति प्रद्युन पुह बड़ विषाद छाय आज्ञा खेली जाए राजसभा डक बसी भगवान कृष्ण दूत मान को पठेबे कौटी नाति रहा अनुसरण करने जीवे यही समय माने विचार करिबे हां नारी कवि अपर्णांग मंडल आपण माने विचार को मंडल ठाकुर बसी जमदी खेल मन रे ए सब रे नारी कवि आसिल आसिल गुटिए पद बाबू रे आज्ञा हे उए उए गोगो नबी हारे विपंची देवज्योति नारद आगतित भाव अच्छा अच्छा सृष्टि मानस मंदिर रे हाँ आज्ञा
ଆକାଶ ମାର୍ଗରେ ଆସୁଛନ୍ତି ଆପଣମାନଙ୍କର ଉଡିକିରି ଆପଣଙ୍କର ନାରଦ ଦେବଦତ୍ତ ନାରଦ ବିନା ଡେଣାରେ ସାତ ଜଣ ଉଡିଥିଲେ ପୁରାଣ ପୃଷ୍ଠାରେ ସାର କୋଉ ସାତ ଜଣ ଜଣେ ସ୍ତ୍ରୀ ଲୋକ ଉଡିଥିଲେ ଆଜ୍ଞା ବିନା ଜଣେ ବାବାଜୀ ଉଡିଥିଲେ ନାରଦ ଜଣେ ମାଙ୍କର ଉଡିଥିଲେ କପିଶ ଆପଣମାନଙ୍କର ହନୁମାନ ହନୁମାନ ସାର ଗୋଟେ ପଶୁ ଉଡିଥିଲେ ମହିଷି ମହିଷି ସାତ ଜଣ ଉଡିୟମାନ ହେଇଥିଲେ ଧର୍ମ ବଳରେ ଏ ଧର୍ମଭୂମି ଭାରତ ବକ୍ଷରେ ଆଉ ଶିବଙ୍କର ବୃଷଭ ଉଡିଥିଲା ଜି ମଣ୍ଡଳୀ ଆପଣମାନେ ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ ଆପଣମାନେ ଦୃଷ୍ଟିପାତ କରିବେ ଆଜ୍ଞା ଦେବଦତ୍ତି ନାରଦ ଆସୁଛନ୍ତି ବଜଉଛନ୍ତି ଆଜ୍ଞା ବିଣା ବିଣା ନାରଦଙ୍କ ବିଣା ନା କଣ ଥିଲା ସାରେ ମହତି ବିଣା ଓଲୋ ମହତି ବିଣା ସରସ୍ୱତୀ କଷ୍ଟଗତି ଆଜ୍ଞା ଆପଣ ମାନଙ୍କର ଶିବଙ୍କର ହଉଛି ନଲମ୍ବୀ ବିଣା ମୁଣାନାଂ ସିଦ୍ଧ ଶଙ୍କରୀ ପାର୍ବତୀଙ୍କର ବିଣା ହଉଛି ସିଦ୍ଧ ବିଣା ନାରଦଙ୍କର ବିଣା ହଉଛି ମହତି ବିଣା ଆଉ ଏପଟରେ ଆପଣଙ୍କର ସରସ୍ୱତୀଙ୍କ ବିଣା ହେଲା କଷ୍ଟ ଆଚ୍ଛା ସାରେ ଆପଣ ଗୋଟେ ସାନ ଭାଇକି ଗୋଟେ ପ୍ରଶ୍ନ ଦେବେନି ନା କଣ ମୁଁ ଦେବି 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 ତେବେ ଆଜି ଦେବଦତ୍ତି ନାରଦ ଆଗତିତ ହେଉଛନ୍ତି ଆଜ୍ଞା ଏହି ସମୟରେ କବି କଳ୍ପନା ରାଜ୍ୟରେ ପରିଭ୍ରମଣ କରିବା ସଙ୍ଗେ ସଙ୍ଗେ କଳ୍ପନା ରାଜ୍ୟରେ ପରିଚୟ ଦେଲେ କହିଲେ ନାରଦ ଆସୁନାହାନ୍ତି ନୀଳ ମେଘ କୋଳରେ ମଧ୍ୟ ବିଜୁଳି ମାରୁଛି ଇଏ ନାରଦ ଆସୁନାହାନ୍ତି ଦେବରାଜ ଇନ୍ଦ୍ରଙ୍କର ବକ୍ଷ ଶୋଭିତ ପାରିଜାତ ଫୁଲମାଳାଟା ବୋଧେ ଛିଡି ଯାଇଛି ପବନ ସ୍ରୋତରେ ଧୀରେ ଧୀରେ ଭାସି ଭାସିକା ଭାସି ଭାସିକା ଆସୁଛି ଏହିପରି ଚିନ୍ତା କରୁ କରୁ ଆଜ୍ଞା ଗାୟକ କୁଳ ଶିରୋମଣି ପ୍ରାତଃ ସ୍ମରଣୀୟ ନିୟମଜନକର ବହୁତ ଆସିକିରି ପହଞ୍ଚିଗଲା ଆଚ୍ଛା କହିଲ କୃଷ୍ଣ ନାରଦଙ୍କୁ ନମସ୍କାର କରିବେ ନା ନାରଦ କୃଷ୍ଣଙ୍କୁ ନମସ୍କାର କରିବେ ନାଇଁ ନାଇଁ ତମର କୁନ୍ତିଆ ପାଇଁ ସମୟ ନାହିଁ ବାପାରେ ଶ୍ରୀମଦ ଭାଗବତ ଗ୍ରନ୍ଥରେ ଭଗବାନ ନିଜ ସ୍ୱ ମୁଖରୁ ଆଜ୍ଞା ଉଚ୍ଚାରଣ କରିଛନ୍ତି କହିଲେ ଜସ୍ତୁ ମାଙ୍ଗ ପର ୟା ଭଗତ୍ୟା ସ୍ୱାରା ଧୈ ତୁମିଚ୍ଛତି ସଦା ପୂଜୟତେ ବିପ୍ରମ ଆପଣ ମାନଙ୍କର ଭଗବାନ କହୁଛନ୍ତି କହିଲେ ଯଦୁବଂଶ ମାନେ ଯଦି ମୋର କିଏ ପ୍ରିୟ ହବା ପାଇଁ ଚାହୁଁଥାଏ ଜସ୍ତୁ ମାଙ୍ଗ ପର ୟା ଭଗତ୍ୟା ସ୍ୱାରା ଧୈ ତୁମିଚ୍ଛତି ସଦା ପୂଜୟତେ ବିପ୍ରମ ନୈବା ପ୍ରୀତର ଭବାମି ହମ ବ୍ରାହ୍ମଣ କଲ୍ୟାଣ ବ୍ୟତୀତ ମୋର ଆଶୀର୍ବାଦ ଲାଭ କରିବା ବଡ଼ କଷ୍ଟ ସାଧ୍ୟ ତେଣୁ ଭଗବାନ ବ୍ରାହ୍ମଣ ପ୍ରିୟ ଆଜ୍ଞା ଦେଖି ପକେଇଲେ ନାରଦଙ୍କୁ ଛିଡା ହେଇକିରି ନମସ୍କାର କଲେ ଏ ସନ ମାନେ ଯତି ବସାଇଲେ ନାରଦଙ୍କୁ ବସିବା ପାଇଁ ବିଛଣା ଦିଆଗଲା କି ବିଛଣାରେ ବସିବେ ନାରଦ କି ବିଛଣାରେ କୃଷ୍ଣ ଆଜି ନେ ଜ୍ଞାନ ସିଦ୍ଧି ମୃଗ ବିଛଣାରେ ବସିଲେ ଆଜ୍ଞା ଜ୍ଞାନ ବଢିବ ଶାସନେ ଧ୍ୟାନ ସିଦ୍ଧି କୁଶ ବିଛଣାରେ ବଢିଲେ ଏକାଗ୍ରତା ବଢିବ ଶ୍ରୀ ବ୍ୟାଘ୍ରତର ମଣି ବ୍ୟାଘ୍ର ଚର୍ମରେ ବସିଲେ ଆଜ୍ଞା ମୁକ୍ତି ମିଳିବ ସର୍ବସିଦ୍ଧି ସ୍ତୁ କମ୍ବଳେ କମ୍ବଳ ବିଛଣାରେ ବସିଲେ ସର୍ବସିଦ୍ଧି ପ୍ରାପ୍ତ ହବ ଆଷାଣେ ରୋଗ ସମ୍ଭବ ପଥରରେ ବସିଲେ ରୋଗୀ ହେବେ ଦଶରାସନେ ବଂଶ ଭାଙ୍ଗି ଲୁଗାପଟା ପକେଇ ବସିଲେ ବଂଶ ଚଉରାଅଶୀ ଆସନ ସିଆଡ଼କୁ ଯାଉନି ଆଜ୍ଞା କ୍ଷମା ଦେବେ ଆଜି ଆପଣ ମାନେ ବିଚାରକ ମଣ୍ଡଳୀ ବସିଛନ୍ତି ଭଗବାନ କୃଷ୍ଣ ହସିଦେଲେ ଏଇଠି ମାଘ କବି କହିଲେ ଗୋଟିଏ ଶ୍ଳୋକ ବୋଲେ ଯୁଗାନ୍ତ କାଳ ପ୍ରତି ସଂହୃତ ମନୁମର ଜଗନ୍ତି ଯଶ୍ୟାଂଶ ବିକାଶ ମାସତମୁ ସ୍ରସ୍ତନ କୈଟବ ସମସ୍ତ ପୋଧନା ଭ୍ୟାଗମ ସମ୍ଭବାମୁଦ ଉପମାରେ ଧନରେ ଦେବଦତ୍ତି ନାରଦ କହୁଛନ୍ତି ହେ ବିଶ୍ୱଶ୍ରବା ହେ ବିଶ୍ୱ ସମ୍ରାଟ ଆପଣ ଯେତେବେଳେ ପ୍ରଳୟ କରନ୍ତି ଏ ସଂସାରକୁ ଗର୍ଭରେ ଧାରଣ କରନ୍ତି ନଦୀ ବନ ପର୍ବତ ଯୋଉ ଗର୍ଭରେ ଆଶ୍ରୟ ନେଇଯାଆନ୍ତି ସେ ଗର୍ଭରେ କଣ ହସ ରହିବାକୁ ଜାଗା ହେଲାନି ଉଛୁଳି ପଡି ପାଟି ବାଟେ ବାହାରି ପଡୁଛି ଭଗବାନ କୃଷ୍ଣଙ୍କର ତ ଆଜ୍ଞା ବହୁତ ଗୁଡ଼ିଏ ଆଜ୍ଞା ଅଛି ଆଶ୍ଚର୍ଯ୍ୟ ଆଜ୍ଞା ମୁଁ ଗୋଟିଏ ଆଶ୍ଚର୍ଯ୍ୟ ପଚାରୁଛି ଆରେ ଭଗବାନଙ୍କର ମସ୍ତକକୁ ମୟୂର ଚନ୍ଦ୍ରିକା କାହିଁକି ଆଜ୍ଞା ସ୍ପର୍ଶ କରିଛି ଆପଣଙ୍କ ସାନ ଭାଇ କହିବେ ମୋର ଶ୍ରଦ୍ଧେୟ ଜ୍ଞାନୀ ମୋର ପଣ୍ଡିତ ଭାଇ କିଛି କହିବେ ନା ଭଗବାନ କୃଷ୍ଣଙ୍କର ଆଜ୍ଞା ମସ୍ତକ ସବିତ ମୟୂର ଚନ୍ଦ୍ରିକା କାହିଁକି ମୟୂର ଚନ୍ଦ୍ରିକା ଠାକୁର ମୋର ଛିଡା ହେଇଛନ୍ତି କିଭଳି ଶୋଭାଟିଏ ରୂପଟା କେମିତି ହେଇଛି ଉତ୍ତର ବାଲେଶ୍ୱରର ବୈଷ୍ଣବ କବି ତିନୋଟି ଯାଙ୍କ ବୈଷ୍ଣବ କବି ଆମ ଓଡ଼ିଆ ଜାତି ଭାଗରେ ପଡ଼ିଛନ୍ତି ଆପଣ ମାନଙ୍କର ଜୟଦେବ ହେଲେ ବୈଷ୍ଣବ କବି କବି ଅଭିମନ୍ୟୁ କବି ଦୀନକୃଷ୍ଣ ଦାସ ତିନି ହେଉଛନ୍ତି ଆପଣ
ମହାପ୍ରଭୁମାନଙ୍କର ଠାକୁରଙ୍କର ରୂପ ମାଧୁରୀଟା କେମିତି ଦେଖା ଦୀନକୃଷ୍ଣ ଦାସ କହିଲେ କହିଲେ ଏ କୋଟି କୋଟି କାମ କୃଷ୍ଣଙ୍କର ଦାଢ଼ି କାହିଁକି ନାହିଁ, କାହିଁକି ରଙ୍ଗାଧର, କାହିଁକି ଆଜ୍ଞା ପାଦଟି ମଧ୍ୟ ତାଙ୍କର ରଙ୍ଗରେ ରଞ୍ଜିତ ହେଇଥାଏ? ଗୋଟିଏ ବଡ ପ୍ରଶ୍ନ କାଲି ମୋର ସାନ ଭାଇକି ପଚାରୁଛି, ପ୍ରଭୁଙ୍କର ମସ୍ତକରେ ମୟୂର ଚନ୍ଦ୍ରିକା କାହିଁକି ସୁଶୋଭିତ? ଆଜି ଦେବଜାତି ନାରଦ କହିଲେ ହେ ଦୟାମୟ, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ନାତି ବର୍ତ୍ତମାନ ଶୋଣିତପୁରରେ ବନ୍ଧା ହେଇଛି, ଆପଣ ଯାଆନ୍ତୁ ତାକୁ ଆଜ୍ଞା ନେଇ ମଶାଣି ଚଣ୍ଡୀ ପାଖରେ ବଳି ପ୍ରଥାକୁ ମଧ୍ୟ ଆଜି ବାରାସୁର ଚିନ୍ତା କରି ସାରିଲାଣି ହୃଦୟ ରାଜ୍ୟରେ ବଳି ଦେଇଦେବ, ଆପଣ ଶୀଘ୍ର ଯାଆନ୍ତୁ ଆଜ୍ଞା, ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ, ନହେଲେ ବଳି ପାଇଯିବ ତମ ନାତି। କହିଲେ ସାରି ମଧୁର ଡାକିଲା ଇଏ କୃଷ୍ଣ ବୋଲେ ସଙ୍ଗିନୀ ରେ କୃଷ୍ଣ ପ୍ରେମେ ଯାହେ ରେ ସାରେ ମଧୁର ଡାକିଲା କୃଷ୍ଣ ବୋଲି ସଜନୀ ରେ ବର୍ତ୍ତମାନ ଆପଣମାନେ ଶୁଣିଲେ ଯେ ଆମର ଗାୟକ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଭାଗରେ ଦତ୍ତକୃଷ୍ଟ ପଣ୍ଡା ସେ ବର୍ଣ୍ଣନା କରି ଚାଲିଛନ୍ତି। ନାରଦ ଆସି ପହଞ୍ଚିଲେଣି, ଭଗବାନ କୃଷ୍ଣଙ୍କର ମୟୂର କାହିଁ ପିଞ୍ଚନ୍ତି ପ୍ରଶ୍ନ କରିସାରିଲେଣି। ସେ ଆଉ ରୋକିବା କଥା ନୁହେଁ, ସେ ଆହୁରି ଚାଲିଥାନ୍ତେ। ତାଙ୍କୁ ଯାହା ହଉ ଆମର ଶ୍ରୀ ପାଳିଆ ତାଙ୍କୁ ବି ଧନ୍ୟବାଦ ଦେଉଛି, ସୂର୍ଯ୍ୟମଣି ପତି ଠିକ ଜାଗାରେ ସେ ଏତେ ବଡ଼ ଫୋର୍ସ ଯେଉଁ ଯାଉଛି ତାକୁ ଠିକ ଭାବରେ ବନ୍ଧ ବାନ୍ଧିଲେ ନାହିଁ, ସିଏ ଆସି କହନ୍ତୁ ଆମେ କାହିଁ କହିବା, ଏକଦମ ଠିକ କଥା। ତେଣୁ ଆମର ସେଇଭଳି ଜଣେ ପୁରାତନ ଗାୟକ ତାଙ୍କର କଣ୍ଠରେ ଚୌପଦୀ ଗାଈ ଏ ଜିନିଷଟାକୁ ଯେଭଳି କରୁଛନ୍ତି ତାହା ନିଶ୍ଚୟ ଭାବରେ ଉପଭୋଗ୍ୟ। ସେଇଭଳି ଭାବରେ ଆଉ ଜଣେ ପୁରାତନ ଗାୟକ ବି ଆସିବେ, ଆମର ଶ୍ରୀ ଲକ୍ଷ୍ମଣ ରାଉତ, ସିଏ ମଧ୍ୟ ତାଙ୍କୁ କାନ୍ଧ ଦେଇକରି ଏ ଜିନିଷଟିକୁ ଶେଷ କରିବେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର କାନରେ ପଡ଼ିଲାଣି, ତାଙ୍କ ନାତି ବଳି ପଡ଼ିବେ, ଏ ଯୁଦ୍ଧ ଅବସମ୍ଭାବୀ। ତେଣୁ ମୁଁ ତାଙ୍କୁ ଆହ୍ୱାନ କରୁଛି ବର୍ତ୍ତମାନ ଦତ୍ତକୃଷ୍ଟ ପଣ୍ଡା ତାଙ୍କର ଆସନ ଗ୍ରହଣ କରନ୍ତୁ। କମଳ ଚରଣ କୁ ମନ ମରା ତୁଡ଼ି ଯାରେ କମଳ କମଳ ଚରଣ କୁ ମନରା ତୁଡ଼ି ମୋର ପୂର୍ବବର୍ତ୍ତୀ ବଡ଼ ଭାଇ ଗାୟକ ଦତ୍ତକୃଷ୍ଣ ପଣ୍ଡା ମହୋଦୟ
ସେ ତାଙ୍କର କାର୍ଯ୍ୟକ୍ରମ ମଧ୍ୟରେ ମୋ ପାଇଁ ପ୍ରଶ୍ନଟିଏ ଥୋଇଛନ୍ତି, ମୁଁ ପ୍ରଶ୍ନର ଉତ୍ତର ଦେବି, ଆଗକୁ ଯିବି। କିନ୍ତୁ ଟିକେ ଦୁଃଖ ଲାଗିଲା। ଦୁଃଖ କ'ଣ? ମୁଁ ରାତି ପାହିଲାଣି ପତି ପତ୍ନୀଙ୍କର ମିଳନ ପରେ, ରାତି ପାହିଲାଣି କହିଗଲା ପରେ ଭାଇ ଟାଣି ଓଟାରିକି ମାନଭଞ୍ଜନ ପଢିବା କେତେ ଦୂର ଗ୍ରହଣୀୟ, ମୋର ସମୀକ୍ଷକ ମହୋଦୟ ଏବଂ ଶ୍ରୋତୃମଣ୍ଡଳୀ ଆପଣମାନେ ବିଚାର କରିବେ। ହଉ ଭାଇଙ୍କର ଯୋଉ ପ୍ରଶ୍ନଟା ଅଛି, କୃଷ୍ଣଙ୍କ ମୁଣ୍ଡରେ ମୟୂର ଚନ୍ଦ୍ରିକା କାହିଁକି? ଅନେକ କାରଣ ତ ଅଛି, ସବୁ କଥା ଏତେ ରାତିକୁ ସ୍ୱପ୍ନ ନାହିଁ। ମୁଁ ଗୋଟିଏ କଥା କହିବି, ଆପଣଙ୍କର ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ପ୍ରାକୃତ ପ୍ରେମର ପ୍ରତୀକ ରାଧା ହରି ରାଧାକୃଷ୍ଣ ମୟୂର ମୟୂରୀଙ୍କର ଦୈହିକ ପ୍ରେମ ନାହିଁ ଅପ୍ରାକୃତ ପ୍ରେମ। ମେଘ ଦେଖିଲେ ମୟୂର ନୃତ୍ୟ ରଚନା କରେ ଏବଂ ସେତେବେଳେ ରେତସ୍ଖଳନ ହେଇ ତୃଣ ଉପରେ ସ୍ପତିତ ହେଲେ ମୟୂରୀ ତାକୁ ଖୁଣ୍ଟିକି ଖାଇବା ଦ୍ୱାରା ଗର୍ଭୋଦୟ ହେଇଥାଏ। ରାଧାକୃଷ୍ଣଙ୍କର ଦୈହିକ ପ୍ରେମର ସନ୍ଧାନ କେହି କେବେ ଦେଇନାହାନ୍ତି। ରାଧାକୃଷ୍ଣ ହେଉଛନ୍ତି ଅପ୍ରାକୃତ ପ୍ରେମର ପ୍ରତୀକ, ମୟୂର ହେଉଛନ୍ତି ଅପ୍ରାକୃତ ପ୍ରେମର ସତକ, ତେଣୁ ମୟୂର ଚନ୍ଦିକା ପ୍ରଭୁ ଗ୍ରହଣ କରିଛନ୍ତି। ଇଏ ଉତ୍ତର ହେଲା କି ନାହିଁ ଭାଇ ମୋର କହିବେ, ଅନେକ ଉତ୍ତର ଏହାର ଅଛି, କିନ୍ତୁ ଇଏ ହେଉଛି ଗୋଟିଏ ସଂକ୍ଷିପ୍ତ ଉତ୍ତର। ଆଚ୍ଛା, ଏଥର ଭାଇଙ୍କର କାର୍ଯ୍ୟ ଟିକିଏ ଆଗକୁ ନବା। ହଉ, ଯେତେବେଳେ ନାରଦ ଯାଇକି ବାର୍ତ୍ତା ଦେଲେ, ଶୁଳିରେ ବସିବା ପାଇଁ ବାର୍ତ୍ତା ଦେଲେ, ଏହା ନୁହେଁ ଭାଗବତରେ ନାହିଁ। ମୋର ବିଚାରକ ମହୋଦୟ, ସମୀକ୍ଷକ ମହୋଦୟ, ଓଡ଼ିଆ ଭାଗବତ ଦେଖନ୍ତୁ, ସଂସ୍କୃତ ଭାଗବତ ଦେଖନ୍ତୁ, କୋଉଠି ଶୁଳିରେ ବସିବା କଥା ଲେଖା ହେଇନି। ତାକୁ ବନ୍ଧନ କରିଛନ୍ତି, କଣ ଦଣ୍ଡ ଦେବେ ନ ଦେବେ ସେ କଥା ପଛରେ। ଦେବର୍ଷି ନାରଦ ଯାଇକି ବାର୍ତ୍ତା ଦେଇଛନ୍ତି, ବାର୍ତ୍ତା ପାଇବା ପରେ ସାତ୍ୟକୀକୁ ଦୂତ ଭାବରେ ପ୍ରେରଣ କରିଛନ୍ତି ବାଣାସୁର ରାଜ୍ୟ, ବାଣାସୁର ନିକଟକୁ। ସାତ୍ୟକୀ ଆସିକି ପ୍ରଭୁଙ୍କ ବାର୍ତ୍ତା ଥୋଇଛି, ବାଣାସୁର ଆସ୍ଫାଳନ ଦେଖେଇଲା, କହିଲା କେବେ ନୁହେଁ, ବନ୍ଧନ କରିଛି, ଯଦି ଶକ୍ତି ଅଛି ମୋ ସହିତ ସଂଗ୍ରାମରେ ସମ୍ମୁଖୀନ ହେଇକି ନେଇ ପାରନ୍ତି, ବନ୍ଧନ କରିଛି ଦେଇଦେବି ନା। ଯେତେବେଳେ ସାତ୍ୟ କିଏ ବାର୍ତ୍ତା ଦେଲା ଏବଂ ବହୁତ କଟୁଭର୍ଚ୍ଚନା ମଧ୍ୟ କଲେ ଯାଦବ ଯଦୁବଂଶକୁ, କୃଷ୍ଣ ବଳରାମକୁ, ତେଣୁ ସାତ୍ୟକୀ ଯାଇକି ପ୍ରଭୁଙ୍କ ନିକଟରେ ବାର୍ତ୍ତା ଦେଇଛି। ବାର୍ତ୍ତା ପାଇକି ଏଥର କୃଷ୍ଣ ବଳରାମ ସୈନ୍ୟ ସଜ କରି ଆକ୍ରମଣ କରିଛନ୍ତି ଶୋଣିତ ନଗର, ବାଣାସୁର ରାଜ୍ୟ, ମୋର ସମୀକ୍ଷକ ମହୋଦୟଙ୍କ ଭାଷାରେ ବର୍ତ୍ତମାନ ଆସାମ। ତେଣୁ ଯେତେବେଳେ ଆକ୍ରମଣ କରିଛନ୍ତି, ବହୁତ ନଗର ଗଡ଼ ଗ୍ରାମ ଭଗ୍ନ କରିବା ପରେ ବାର୍ତ୍ତା ପାଇକି ବାଣାସୁର ନିରୁପାୟ ହେଲା, ଶୁଣିଲା କୃଷ୍ଣ ବଳରାମ ଆସିଛନ୍ତି, ହରିବଳରାମ ଯୁଦ୍ଧକୁ ଆସିଛନ୍ତି। ହରିବଳରାମଙ୍କ ସହିତ ଯୁଦ୍ଧ ନ କରିଥିଲେ ମଧ୍ୟ ସେ ତାଙ୍କ ଶକ୍ତି ସାମର୍ଥ୍ୟ ସମ୍ବନ୍ଧରେ ବାଣାସୁର ଜାଣିଛି, ପୂର୍ବରୁ ଯା ଅବଗତ ଅଛି, ଧାଇଁଲା ପ୍ରଭୁଙ୍କ ପାଖକୁ, ଶିବଙ୍କ ନିକଟକୁ। ଶିବ ଭକ୍ତ ତ ବାଣାସୁର, ଶିବଙ୍କ ପାଖରେ ପାଦ ତଳେ ପଡ଼ିଲା, ହେ ଶମ୍ଭୁ ଆପଣଙ୍କ ପାଦ ତଳେ ପୁନଃ ପୁନଃ କୋଟି କୋଟି ପ୍ରଣିପାତ ଅର୍ପଣ କରୁଛି। ଆଠ ଭାଗରୁ ଭାଗେ ମାନେ ଦ୍ୱିତୀୟ ଚନ୍ଦ୍ର ଆପଣଙ୍କର ଶିର ଦେଶରେ ପାପାଲରେ ପରିଭସ ଭିତରେ, ଆପଣଙ୍କର ପୂଜା, ଆପଣଙ୍କର ସେବା, ଆପଣଙ୍କର ସ୍ତୁତି ପାଇଁ ମୁଁ ଅସମର୍ଥ। ପ୍ରଭୁ ପ୍ରଭୁ ଏ ଫୁଲ ତେୟାଲୁ ନିଶେ ବାଲୁ, ଆପଣଙ୍କୁ ଯୋଉ ଫୁଲ ଦେଇକି ମୁଁ ପୂଜା କରିବି ସେ ଫୁଲ ତ ଆପଣଙ୍କର ସୃଷ୍ଟି। ଇଏ ଲୀଳା, ଇଏ ଯେତେ ସଂସାରରେ ଯେତେ ଗୁଡ଼େ ଲୀଳା ଲାଗିଛି ସବୁ ଲୀଳା ତ ଆପଣଙ୍କ ଦ୍ୱାରା ଆଧାରିତ, ସବୁ ଲୀଳାରେ ଆପଣ ହେଉଛନ୍ତି ଆଧାର। ଠାକୁରେ ବିପଦରେ ପଡିଛି, ବର୍ତ୍ତମାନ ମୋ ନଗର ଗଡ ଗ୍ରାମ ଭଗ୍ନ କରିବାକୁ ଆରମ୍ଭ କରିଦେଲେଣି ଯାଦବ ବାହିନୀ, ଯଦୁବଂଶ ନ ଅକ୍ଷୟିଣୀ ସୈନ୍ୟ, ତାଙ୍କ ସହିତ କୃଷ୍ଣ ବଳରାମଙ୍କର ଯୋଉ ପରାକ୍ରମ, ଆପଣ ମୋତେ ସହାୟ ନହେଲେ ଏ ଯୁଦ୍ଧରେ ମୁଁ ପରାଜିତ ହେଇଯିବି। ପ୍ରଭୁ କଥା ଶୁଣି ଶିବ କହିଲେ ତଥା ତମେ ଯାଅ, ଚିନ୍ତା କର ନା, ବୃଷଭ ପୃଷ୍ଠେ ମହେଶ୍ୱର
मिलिले श्री कृष्ण ठाकुर आरोहण कले कले गणेश कार्तिकेय नंदी भंगी समस्त अनुचर बाहिनी रुद्र बाहिनी क्षुद्र युद्ध को बाहरी पड़ कृष्ण सहित युद्ध हम कृष्ण बलराम सहित आसिक कृष्ण सम्मुखें पहुंची जा रुद्र बाहिनी को धरिकी देवदेव महादेव देखिले कृष्ण शिव आसुछंती टिके कृष्ण भगवान मंद मंद हस हसिक चाहती देवदेव महादेव महादेव सियाड़ आसुछंती क्रोधान्वित कहले कवि मंडल कृष्ण महादेव सुंका भाषा कहले हट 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 बेत पटा पट पिठीरे बसिब देखिले कुहुक करंती तुम जमुना कुलिया भारी खंत तुम जमुना कुलिया भारी खंत नतिनाथ भानु नतिनाथ भानु नतिनाथ भानु नतिनाथ जीविका तुम्हार हाथ लय कृष्ण बलराम पड़ाओ पड़ाओ हटी जाओ देखु ये छाट बाजी ये त्रिशूल छाट देखु शीघ्र पल युद्ध सम्मुखीन हवा को जमा साहस कर दुसाहस कर ना कृष्ण ने कहे अरे हे शिव कौन एमती आस्फालन करके आईले रागे अरे सहित तो आम शत्रुता ना शत्रुता बाणासुर सहित ये बाणासुर से पूरा अभयदाता हौ हौ कहले कौन कहल तमें ये क्या नहीं कि आसुद्ध करने मो सा यही मानक युद्ध करवासी भांग धातुरा गंजाई धान तोर व्याघ्र दिन राति भांग गंजाई धातुरा मंजी एकु सेवन करी उन्मत्त नाथ नृत्य करू छाओ तमर हिता हित ज्ञान नहीं अरे ये वस्त्र खंडे ना खंडे चर्म पिंधु व्याघ्र छाल ताकू भी निजे पिंधि पार ना कहीं पिंधे दौ थ तमें आस मो सांगे युद्ध कर जदि प्रकृत युद्ध करी जानी छ अस्त्र धरी जानी छ ठीक भाव युद्ध करिवार साहस अच्छी आगु को आसन पछुक फेरी जा शिव देवदेव महादेव कहला हाँ कौन कहू आया यही प्रकार पोरा पोरी बोला बोली हेले संग्राम शिव सहित जादव शिव सहित युद्ध आरंभ है युद्ध भितर तेणे आप चिंता करेंगे सात्यकी सहित युद्ध करणासुर शिव सहित प्रत्यक्ष लड़े भगवान कृष्ण जिते बाण ये मार्ग समय स्वल्पता सबु बाण को कृष्ण पंड कर सब बाण को से प्रतिहत करथर कृष्ण मंत्रित करी आकर्ण वटारी महास्त्र प्रयोग कले शिव बक्ष भेद कला महास्त्र शिव वृषभ पृष्ठ रु मोह कि मूर्छागत हो पड़गले तेने सात्य की सांगे बाणासुर युद्ध कर देखी शिव मोहग्रस्त पड़िले वृषभ पृष्ठ रु आणी की गला ना सात्य की संगे रण छाड़ी आसिला कृष्ण पासे भिड़ी कृष्ण निकट को आसला सात्य सहित युद्ध छाड़ी कृष्ण सहित बाणासुर युद्ध हजार हाथ में एका बेले के पांच शह बाण छाड़ा भगवान कृष्ण समु बाण को गोटे स्वर से पांच शह बाण को मात्र गोटे गोटे स्वर से प्रतिहत कले एथर शिवंकर किसी समय पर मोहभंग मूर्छागत थी शिव तांकर संज्ञा फेरी आसी शिव उठिक देखिले बाणासुर सहित युद्ध हूँ प्रत्यक्ष युद्ध कृष्ण शिव निज अंग सृष्टि कले
रुद्र ज्वर जात मृदोक्ति धसी सा अनुज्ञा गचस्त मृत्य विष्णु रहा निज अंगरु रुद्र ज्वर सृष्टि कले त्रिशिर रुद्र ज्वर तीनटा मुंड छटा आखि ले जाओ विष्णु सहित कृष्ण सहित तार समस्त बाहिनी की पराहत कर समस्त को परास्त कर समस्त को विनाश कर रुद्र ज्वर जिते गला विष्णु सेने बाणासुर सागर युद्ध करुछन्ति लक्ष्यटा या पड़गला रुद्र ज्वर सृष्टि हला निज अंगरु विष्णु ज्वर सृष्टि कले विष्णु विष्णु ज्वर को पठाइले कले जा रुद्र ज्वर सहित युद्ध कर आज्ञा रुद्र ज्वर विष्णु ज्वर कर लागिला संग्राम देखि रुद्र ज्वर मती होइला विष्णु ज्वर सहित युद्ध कसे सम्मुखीन है देखिदेला विष्णु तेज रे प्रदीप्त विष्णु ज्वर कला ये शक्ति ये तेज पाखरे मु सही पारिबिनि तेज को मु संभाली पारिबिनि युद्ध त करबा दूर कथा तेणु एथर चालिले भय रे रणभूमि को छाड़ी दी रुद्र ज्वर ब्रह्म लोक को गला ब्रह्मांक पाखरे सोना पनला ब्रह्मा कहले नाय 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 विष्णु ज्वर जाकु गडौछि मु ताकु शरण देई पारिबि सब लोक रे विभिन्न स्थान रे शरणापन्न हेत निराश हला शेष को ताकु हेरिबा को पड़ला कला से भगवान पाख को जी भगवान पाख को आसिल भगवान पाखे आसिक विनम्र प्रार्थना करुच्ची गोटे श्लोक पढ़ी मोर समीक्षक महोदय मोर शत्रुमंडली मो बड़ भाई पंडा बाबू आपण मैंने अनुध्यान करेंगे ये श्लोकटी दैवज्ञा सूर्यदेव पंडित मानने बहिना हूँ रामकृष्ण विलोम काव्य एणु पढ़ी राम अर्थ तेणु ओल्टी पढ़ी कृष्ण अर्थ कले तं भूसुता मुक्ति मुदार हासम वंदे यतो भव्य भवं दया श्री श्रियादवं भव्य भतो यो देवं संहार दा मुक्ति मुता सुभूतम संपूर्ण टीका करबा को समय नाही तं भूसुता मुक्ति मुदार हासम भूसुता वसुधा सुता सीता रावण द्वारा अपहृत से सीता रावण को विनाश करी सीता उद्धार करी मुखरे मुक्तिर उदार हस फुटे थिले जो भगवान आपण से राम आपण को प्रणाम करल्टे दिंतु तंग भूसा सुता मुक्ति मुदार हस ओल्टे दे संघार रदा मुक्ति मुता सुभूतम संघार दायिनी भाव रे आपण को मारिबा कंस द्वारा प्रेरित होता पुतना पुतना से संघारदा जीए पुतना जी मारिबा को आसला ता मुखरे ताकु मुक्ति दे ता मुखरे जीए आनंदर मुक्तिर हस फुटे मारिबा को आसी किंतु ताकु मुख्य गति देले आपण से भगवान श्रीकृष्ण आपण ये समय रे मते सहाय होंतु आपणकर विष्णु ज्वर कोपुर मते रक्षा करु प्रभु तो दयालु हाथ टेक दिले कले जा हेला हेला आउ मो ज्वर तोर किछि करि पारि ना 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 रह सितु रुद्र ज्वर प्रभु को प्रणाम करि पलायन कला एने चली छि युद्ध पराशुर सहित भगवान एतिक बळे ठाकुरे देखले कले एटी शेष काम कर दबा समय को जरूर देखकी कौन कले स्मरण कले सुदर्शन आशीष मिलिला बहाना उदय स्कंद भागवत महापुरुष राजीवल तुंदास पारादीप उदय अवतर सिद्ध साधु सुदर्शन आसिकी पहुंचिला प्रभु को प्रणाम कला कला प्रभु मत स्मरण करिवार कारण कौन कहंतु प्रभु जाओ ये बाणा सुर स्कंधे पड़ी बाणासुर स्कंधरे पड़ी की गोटी गोटी की ता हुज को सब काटिकी पका सुदर्शन चक्र गला बाणासुर भुज काटुची सुदर्शन चक्र छेदन कर चली बाणासुर हजारे हाथ तो 996 हाथ काटी सारिला काटी सारिला आउ चारिटा हाथ अच्छा शिव
ଦେଖିଲେ ଆଉ ଉପାୟ ନାହିଁ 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 ଆରେ ଗୋଟାଏ ବୋଲି ଭକ୍ତ ମତେ ଯିଏ ସବୁଦିନେ ମାନୁଛି ସେ ଭକ୍ତଟା ଏଠି ନିଶ୍ଚିନ୍ନ ହେଇଯିବ ହାତ ଯୋଡ଼ିକି ଆସି ପ୍ରଭୁଙ୍କ ପାଖରେ ପହଞ୍ଚ ପ୍ରଭୁ କହିଲା ପ୍ରଭୁ ଭାନୁକି ସୂର୍ଯ୍ୟ ସଦୃଶ ଆପଣ ତେଜିଆ କନ୍ଦର୍ପ ସଦୃଶ ଆପଣ ବପୁଷ୍ମନ୍ତ ଆପଣଙ୍କର ପ୍ରଚଣ୍ଡ କାଣ୍ଡ ଆପଣଙ୍କର ପ୍ରଚଣ୍ଡ ବାଣ ତା ପାଖରେ କେହି ନିସ୍ତାର ପାଇପାରିବେ ହେ ପ୍ରଭୁ ଆପଣ ମୋର ଗୁହାରି ଘେନିବା ହୁଅନ୍ତୁ ହେଲା କଣ କଣ ହେଲା ଭକତ ମାତ୍ର ମୋର ଜଣେ ବଞ୍ଚି ସେ ଥାଉ ମୋର ମାତ୍ର ଏଇ ଗୋଟାକ ଭକ୍ତ ତୋ କୋପ ଦୃଷ୍ଟିରୁ ପ୍ରଭୁ ତାକୁ ରକ୍ଷା କର ପ୍ରଭୁ ଠାକୁର ତ ଦୟାର୍ଦ୍ର ହୃଦୟ ଶିବ ଭଳି ଦେବତା ହାତ ଯୋଡ଼ିଛନ୍ତି କହିଲା ହଉ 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 ମୁଁ କଣ ମାରିଥାନ୍ତି କି ତୁ ଭାବୁଛୁ ସେ ଶିବ ତମେ ଭାବୁଛ ମୁଁ ବାଣାସୁରକୁ ମାରିଦେବି ଓ ଭାଇଙ୍କ ପାଇଁ ଏଇଠି ରଖିବି ପ୍ରଶ୍ନ ମୁଁ ଠିକ ସେ ଆପଣ ମାନେ ଚିନ୍ତା କରନ୍ତୁ ଏଇଠି କହିଲା ପ୍ରଭୁ ପ୍ରଭୁ ଆପଣ ବଞ୍ଚନ୍ତୁ କହିଲା ମୁଁ ପୁରା ମାରିବିନି କାରଣ ଇଏ ପ୍ରହ୍ଲାଦର ବଂଶ ବଂଶଧର ପ୍ରହ୍ଲାଦକୁ ମୁଁ ସେତେବେଳେ ବର ଦେଇଥିଲି କହିଲେ ପୂର୍ବେ ମୁଁ ବର ଅଛି ଦେଇ ତୋ ବଂଶେ ନ ମାରିବି କାହିଁ ବୈଲୋଚନ ବଧ ବେଳରେ ପ୍ରହ୍ଲାଦ କହିଲା ପ୍ରଭୁ କଣ କଲେ ମୋ ବଂଶଟାକୁ ଏଠି କଣ ବୁଢେଇ ଦେବେ ପ୍ରଭୁ କହିଲା ଆରେ ଯାହା ତ ହେଲାଣି ହେଲାଣି ଆଉ ସେ କଣ ଫେରିବ କିନ୍ତୁ କିନ୍ତୁ ମୁଁ କଥା ଦଉଛି ଆଉ ତୋ ବଂଶରେ କାହାକୁ ମୁଁ ପ୍ରତ୍ୟକ୍ଷ ମାରିବି ନାହିଁ ସେଇଥିପାଇଁ ମୁଁ ସୁଦର୍ଶନକୁ ପଠେଇଲି ତା ଭୁଜ କାଟିବା ପାଇଁ କିନ୍ତୁ ପଠେଇ ନାହିଁ ତା ଶିରଚ୍ଛେଦନ କରିବା ପାଇଁ ପଠେଇଥିଲେ ତ ଶିରଚ୍ଛେଦନ କରିଥାନ୍ତା ଏକାବେଳେ ଯାଇଥାନ୍ତା ହଉ ତୋ ଭକ୍ତ ଯଦି କହୁଛୁ ଏଇ ଭକ୍ତ ତୋର ଥାଉ ଅଜରାମର ହୋଇଥାଉ ମୋର ଭକତ ସୁଖେର ବଞ୍ଚିଥାଉ ବଞ୍ଚିଥାଉ 996 ହାତ ଛେଦନ କରିସାରିଲାଣି ଆଉ ଚାରିଟା ହାତ ଅଛି ମୋ ପଣ୍ଡା ଭାଇନା ଦିଟା ହାତ ମନୁଷ୍ୟ ମର୍ତ୍ତ୍ୟ ଲୋକରେ ଯୋଡ଼ି ହାତ ହେଲେ ଯଥେଷ୍ଟ ହଜାରେ ହାତରୁ କାଟିକି ଚାରିଟା ହାତ ପ୍ରଭୁ କହିଲେ ଚାରିଟା ହାତ କି ଥାଉ କାହିଁକି ଚାରି ହାତ ରଖିଲେ ଦି ହାତ ନ ରଖିଲେ କାହିଁକି ମୂଳରୁ କାଟି ନଦେଲେ କାହିଁକି ମୋ ଭାଇ ବସିକି ଉତ୍ତର ଦେବେ କଣ ପାଇଁ ଶାନ୍ତି ଯେ ଦୟା କ୍ଷମା ଇ ଚାରି ପ୍ରଭୁଙ୍କ ମହିମା ଭଗବାନ କହିଲେ ଚାରୋଟି ହାତ ମୁଁ ତୋର ରଖିଲି ଇ ଚାରୋଟି କର୍ମ ତୁ ପାଳନ କରିବୁ ତେବେ ଭଗବାନ ପ୍ରିୟ ହେଉଛନ୍ତି ସତ୍ୟ ଶାନ୍ତି ଦୟା କ୍ଷମାର ଚାରୋଟି ହାତ ରଖିଲେ କହିଲେ ବାଣ ଏଣିକି ଦୁଷ୍ଟ ପ୍ରବୃତ୍ତିରୁ ବଞ୍ଚିତ ହୋଇ ଶିଷ୍ଟ ପ୍ରବୃତ୍ତିକି ଗ୍ରହଣ କର ସତ୍ୟ ଶାନ୍ତି ଦୟା କ୍ଷମାରେ ପ୍ରଜାରଞ୍ଜନ କର ପ୍ରଜାମାନଙ୍କୁ ପାଳନ କର ହଉ ବାଣାସୁର ଯେତେବେଳେ ପରାସ୍ତ ହେଲା ସେତେବେଳେ ଶିବଙ୍କର ପରାମର୍ଶ ଏବଂ ବାଣାସୁରର ନିଜର ବୈଚାରିକ ଦୃଷ୍ଟିକୋଣରୁ ସେ ଯୋଉ ବନ୍ଧନ କରି ରଖିଥିଲେ ନାଗପାଶରେ ବନ୍ଧନ କରିଥିଲେ ଭଗବାନ ପଠେଇଲେ ଗରୁଡ଼କୁ ନାଗ ସର୍ପମାନେ ସମସ୍ତେ ଭୟରେ ପଡ଼ିଲେ ନାଗପାଶ ବନ୍ଧନ ଉନ୍ମୁକ୍ତ ହେଇଗଲା କନ୍ୟା ସଜ କରି ଅନିରୁଦ୍ଧ ସଙ୍ଗେ ରଥରେ ବିଦାୟ ଦେଲା କୃଷ୍ଣ ବଳରାମ ବଡ କନ୍ୟା ଧରି ବାହୁଡ଼ି ଅଇଲେ ଭଲା ହରି ହେ ଆଜ ହରି କରିବେ ସରଳରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଶଙ୍ଖନାଦ କରନ୍ତୁ ବିଶ୍ୱର ଦୁଃଖ ଯାଉ ବାଣା ପରାଜୟ ଶୀର୍ଷକ ବାଦି ପାଲା ଆମର ଶେଷ ହେଲା ଏଥିରେ ଯେଉଁ ଶେଷରେ ଯେଉଁ ଆଲୋଚନାଟା ହେଲା ଯେ ତାର ହଜାର ହାତକୁ ସୁଦର୍ଶନ ଚକ୍ର କାଟୁଛି ଚାରି ହାତ ରହିଲା ଏ ପ୍ରଶ୍ନ ବି ପଚାରିଲେ ଚାରି ହାତ କାହିଁକି ରହିଲେ ତେଣୁ ଏ ଯେଉଁ ସତ୍ୟ ଦୟା କ୍ଷମା ଯେଉଁ ଚାରିଟା ଯେଉଁ ଜିନିଷ ମିଶେଇ କହିଲେ ଇଏ ହେଉଛି ଏକ ରୂପକ ବର୍ଣ୍ଣନା
ତାର ହଜାର ହାତ ନଥିଲା କି ଚାରି ହାତ ହେଲାନି କି ଭଗବାନ ଶ୍ରୀକୃଷ୍ଣଙ୍କୁ କେବଳ ଯେଉଁ ଚାରି ହାତ ଦେଖା ହେଇଛି ଗୋଟିଏ ମୁହୂର୍ତ୍ତରେ ଦେଖା ହେଲା, ବାକି ସବୁବେଳେ ଭଗବାନ ଦୁଇ ହାତ ଧରିକି କାର୍ଯ୍ୟ କରିଛନ୍ତି। ଏ କଥା କହିବାର ମୋର କାରଣ ହେଉଛି ଭଗବାନ ଶ୍ରୀକୃଷ୍ଣ ଜଣେ ଐତିହାସିକ ପୁରୁଷ, ପ୍ରଭୁ ଶ୍ରୀରାମ ଜଣେ ଐତିହାସିକ ପୁରୁଷ। ଏକଥା ମଧ୍ୟ ଇତିହାସର ବିଭିନ୍ନ ସୂତ୍ର ଯେତିକି ପଢ଼ିବାର ସୁଯୋଗ ହେଇଛି ବର୍ତ୍ତମାନ ସୁଦ୍ଧା ଭଗବାନ ଶ୍ରୀକୃଷ୍ଣ ଏବଂ ଭଗବାନ ରାମଙ୍କ ଭିତରେ 3000 ବର୍ଷର ତଫାତ ହେବ। ପୁରାଣମାନଙ୍କରେ ଯାହା ହେଲା ବେଦର ଶକ୍ତି କି ବେଦର ଉକ୍ତି ଉପନିଷଦର କଥାକୁ କାହାଣୀ ଜରିଆରେ ଆମକୁ ରୋଚକ ଭାବରେ ପୁରାଣମାନେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଯାହା ମୁଁ ପ୍ରଥମରେ ମୋର ଶ୍ରୋତା ବନ୍ଧୁମାନଙ୍କୁ ମୁଁ କହିଲି ଯେ ସେ ଜଣେ ବାଣାସୁର, ଜଣେ ତେଜସ୍ୱୀ ବୀର ଭକ୍ତ, ଏଇଭଳି ଜଣେ ହେଉଛନ୍ତି ସେଇ ଅଞ୍ଚଳର ଜନନେତା ଏବଂ ଆର୍ଯ୍ୟ ଏବଂ ଅନାର୍ଯ୍ୟ ବୋଲି କୁହାଯିବନି, ସେଇଭଳି ଯେଉଁ ଜନଜାତି ସେଇମାନଙ୍କର ସେଇ ସେଇ ଅଞ୍ଚଳର ପୂର୍ବାଞ୍ଚଳର ଯେ ବୀର ତାଙ୍କ ସହିତ ବିବାହ ସମ୍ପର୍କ ସ୍ଥାପିତ ହେଲା। ମୋର ଏକଥା କହିବାର ହେଉଛି ମହାଭାରତ ଯୁଗର ଆର୍ଯ୍ୟ ଏବଂ ଜନଜାତିଙ୍କ ମଧ୍ୟରେ ବୀରତ୍ୱ ସହିତ ସଂଘର୍ଷ ଏବଂ ଶେଷରେ ମିଳନ, ଆର୍ଯ୍ୟ ଭାରତବର୍ଷରେ ଏଇଭଳି ଏକ ସମନ୍ୱୟ, ତାର ଚିତ୍ର ଆମେ ବାଣାସୁର ପାଖରେ ଦେଖିବାକୁ ପାଉଛୁ। ତାକୁ ପୁରାଣ ଯେଉଁଭଳି ରୋଚକ ସୁନ୍ଦର କାହାଣୀ କହିଥିଲା, ଆମର ଦୁଇ ବରିଷ୍ଠ ଗାୟକ ଶ୍ରୀ ଦତ୍ତକୃଷ୍ଣ ପଣ୍ଡା ଆଉ ଲକ୍ଷ୍ମଣ ଚରଣ ରାଉତ ଦୁଇ ଜଣ ନିଜସ୍ୱ ଭଙ୍ଗୀରେ ସୁନ୍ଦର ଭାବରେ ତାକୁ ଯେଉଁ ପରିବେଷଣ କରିଛନ୍ତି, ମୁଁ ଦୁଇ ଜଣଙ୍କୁ ଏବଂ ସେମାନଙ୍କର ସମ୍ପ୍ରଦାୟକୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।